ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଉ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ବହୁତ ଦିନ ପରେ ଆପଣମାନଙ୍କ ସମ୍ମୁଖକୁ ପୁଣି ଥରେ ଆସିବାକୁ ପଡ଼ିଲା, କାହିଁକି ନା ପୂର୍ବଥର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ବରୁଣ ପୂଜା କେମିତି କରାଯାଏ, ଅଧାରୁ ରଖିଥିଲି ଆଉ ଅଧା ଆପଣମାନଙ୍କ ପାଖକୁ ଆଣିବି ବୋଲିକା କହିଥିଲି ସତ, କିନ୍ତୁ ମୋର ଦେହଟି ବହୁତ ଖରାପ ହେଇଗଲା, ଯେଉଁଥିପାଇଁ କି ଆପଣଙ୍କ ସାମ୍ନାକୁ ଆସିପାରିଲିନି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଜି ଆପଣଙ୍କୁ ବରୁଣ ପୂଜାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ମୁଁ ଜଣେଇଦେବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ବି ସ୍କିପ୍ କରନ୍ତି ତାହେଲେ ଭିଡ଼ିଓରେ ମୁଁ କ'ଣ କହୁଛି ତାହା କିଛି ବି ବୁଝିପାରିବେ ନାହିଁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଂ ମନ୍ନାଥ ଶ୍ରୀ ଜଗନ୍ନାଥ ମତ ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କଳସରେ କେଉଁ କେଉଁ ଦେବତାମାନଙ୍କୁ ଆବାହନ କରାଯାଏ, କିଭଳି ଭାବରେ ପ୍ରାଣ ପ୍ରତିଷ୍ଠା ଦେଇଥିଲେ, ଆଉ ସେ ବିଷୟରେ ଆମେ ତ ସବୁ ପୂର୍ବ ଭିଡ଼ିଓରେ ଦେଖିଛନ୍ତି ଜାଣିଛନ୍ତି। ଆଜି ଆମେ ଜାଣିବା ଯୋଉ ଦେବତାମାନଙ୍କୁ ଆମେ କଳସରେ ଆବାହନ କରିଥିଲେ ସେହି ଦେବତାମାନଙ୍କୁ କୋଉ କୋଉ ଉପଚାର ଦ୍ରବ୍ୟ ଦେଇ ଆମେମାନେ ତାଙ୍କୁ ପୂଜା କରିବା, ପ୍ରଥମତଃ ସେହି ବିଷୟରେ ଆମେ କଥା ହେବା। ଗଣପତ୍ୟାଦି ଅତ୍ର ପୂଜିତ ଦ୍ୱାବିଂଶ ଘଟ ଦେବତାଭ୍ୟୋ ଆସନଂ ନମଃ, ପାଦାସନଂ ନମଃ, ପାଦ୍ୟଂ ନମଃ, ଶିରେଶ ଅର୍ଘ୍ୟ ସ୍ୱାହା, ପଞ୍ଚାମୃତ ସ୍ନାନମ, ଶୁଦ୍ଧଦକ ସ୍ନାନମ, ଗନ୍ଧ ସିନ୍ଦୁର ଧୂପ ଦୀପ ନୈବେଦ୍ୟ, ଏହିସବୁ ଉପଚାର ଦେଇ ଆମେ କଳସରେ ଆବାହନ କରିଥିବା ଦେବତାମାନଙ୍କୁ ପୂଜା କରିବା। ତ ଏହି ନୈବେଦ୍ୟ ପରେ ଏ ଉପଚାର ଦ୍ରବ୍ୟ ଦେଇସାରିବା ପରେ ପୁଷ୍ପାଞ୍ଜଳି ଗୁଡ଼ିକ କ'ଣ କ'ଣ ସେହି ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଓମ୍ ଗଣପତି ଆଦି ଅତ୍ର ପୂଜିତ ଦ୍ୱାବିଂଶ ଘଟ ଦେବତା, ଆମେ କି କି ମନ୍ତ୍ର ମାଧ୍ୟମରେ ପୁଷ୍ପାଞ୍ଜଳି ଦେବା ନିଶ୍ଚୟ ଭାବରେ ଶୁଣନ୍ତୁ। ଓ ମାହିୃଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ ବଚ ପୁତ୍ରଂ ପୌତ୍ରଂ ପପୌତ୍ରଂ ଚ ଦେହି ମେ ଗଣନାୟକ। ଓମ ଯସ୍ୟ ଲମ୍ନି ସ୍ଥିତା ମେଘା ସିନ୍ଧୁ ସାଗର ନିମ୍ନ ଗା କୁକୌଶ୍ଚ ସମୁଦ୍ରଂଶ୍ଚତ୍ୱାର ତସ୍ମୈ ତ୍ୱୟାତ୍ମନେ ନମଃ। ସୂରିଜ ସୋମ ଗାରକଜ୍ଞ ଜୀବ ଶୁକ୍ରାର୍କିରା ହବ କେତୁରେ ତେ ପ୍ରୟଛନ୍ତୋ ମରମାୟୁରୁ ବଳମୁତ୍ତମମ୍ ଇନ୍ଦ୍ରାଗ୍ନି ଯମନୟୁରୁତ ବରୁଣ ନଳା ଧନାଧିପା ଶଙ୍କରଂ ପଦ୍ମଜୋନିଶ୍ଚ ନନ୍ତୋ ମାଂ ପନ୍ତୁ ସର୍ବଦା ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଓମ୍ ଗଣପତ୍ୟାଦି ଅତ୍ର ପୂଜିତ ଦ୍ୱାବିଂଶ ଘଟ ଦେବତାଭ୍ୟୋ ତବ ଚରଣାରବିନ୍ଦ ଯୁଗଳେ ଧ୍ୟାନ ପୁଷ୍ପମ୍ ସମର୍ପୟାମି। ଏଇଭଳି ଭାବରେ ଆମେ ବରୁଣ ପୂଜା କରିଥାଉ, ବା ମୁଁ ଯେଉଁଭଳି ଭାବରେ ଆପଣମାନଙ୍କୁ କହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ବହୁତ ଦୁଃଖିତ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯାହା କହିଥିଲି, କେତେ ଜଣ ସବସ୍କ୍ରାଇବର ମାନେ ଭଲ କମେଣ୍ଟ ଦେଇଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଜଣ ସବସ୍କ୍ରାଇବର ମାନେ ଅଛନ୍ତି, ତାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣେଇବି। ତ ଯେଉଁମାନେ ଆଜ୍ଞା ମୋତେ ଖରାପ କମେଣ୍ଟ ଦେଇକି ମୋ ମନକୁ ଦୁଃଖିତ କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ମୋ ଚ୍ୟାନେଲ ତରଫରୁ ସ୍ୱାଗତମ। ତ କାହାକୁ ଏଇଭଳି ଭାବରେ ଖରାପ କମେଣ୍ଟ ଦିଅନ୍ତୁ ନାହିଁ, କାହା ମନକୁ କଷ୍ଟ ଦିଅନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ନ ଲାଗିଥାଏ ତାହେଲେ ହୁଏତ ଆପଣ ନ ଦେଖିପାରନ୍ତି, କିନ୍ତୁ ଅନ୍ୟ କାହା ମନକୁ କଷ୍ଟ ଦିଅନ୍ତୁନି। ଗୋଟିଏ କଥା ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଜଣାଉଛି ଏଇ ଭିଡ଼ିଓ ମାଧ୍ୟମରେ, ଯଦି ଆମେମାନେ କାହା ମନରେ ହସ କାହା ମନରେ ଖୁସି ଯଦି ନ ଦେଇପାରିବା ତାହେଲେ କାହା ମନରେ ଆମେ କଷ୍ଟ ଦେବାନି। କାରଣ କାହା ମନରେ ଯଦି ଆମେ ଆଘାତ ଦେଇଥାଉ ତାହେଲେ ଭଗବାନ ଆମ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ଯାହା ବି ହଉ, ମୋର ଯେତିକି ଜଣ ବି ସବସ୍କ୍ରାଇବର ମାନେ ଅଛନ୍ତି ସେମାନଙ୍କୁ ମୁଁ ବହୁତ ମାନେ ମୋ ତରଫରୁ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ ସତ, କିନ୍ତୁ ଏତିକି ଦୁଃଖ ଲାଗିଲା ମୋତେ ସେ ଭିଡ଼ିଓରେ କମେଣ୍ଟ ଗୁଡ଼ାକ ସବୁ ପଢ଼ିକି, କାହିଁକିନା ବହୁତ କଷ୍ଟ ଲାଗିଲା। କାହିଁକିନା ଯେଉଁଭଳିଆ ଭାବରେ ମୋତେ କମେଣ୍ଟରେ ସେମାନେ ସବୁ କଥାବାର୍ତ୍ତା କଲେ ବହୁତ କଷ୍ଟ ଲାଗିଲା, ଅନ୍ତରରୁ ବହୁତ କଷ୍ଟ ଲାଗିଲା। ଦୟାକରି ସେମାନଙ୍କୁ ମୋର ଅନୁରୋଧ, ଏଇଭଳି ଭାବରେ କମେଣ୍ଟ କରନ୍ତୁ ନାହିଁ। ଦୟାକରି ମୁଁ ଆପଣମାନଙ୍କୁ ବହୁତ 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 ଅନୁରୋଧ କରୁଛି, କାହିଁକିନା ଯଦି ମୋ ଭିଡ଼ିଓଟିକୁ ଭଲ ନ ଲାଗୁଛି ଆପଣମାନଙ୍କୁ ତାହେଲେ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁନି, କିନ୍ତୁ ଏମିତି ଖରାପ କମେଣ୍ଟ କରି କାହା ମନକୁ ଆଘାତ ଦିଅନ୍ତୁନି। ଯାହା ବି ହଉ, ମୁଁ ଆପଣମାନଙ୍କ ସମ୍ମୁଖକୁ ସବୁଦିନ କିଛି ନା କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଯୋଉଟା ଅଛି ସେଇଟାକୁ କ୍ଲିକ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ଦୟାକରି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।